ବେଆଇନ କରତ କଳ ଉପରେ ଚାନ୍ଦିପୁର ବନ ବିଭାଗର ଓ ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାଯୋଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ଗଣେଶ ପ୍ରସାଦ ଲେଙ୍କା, ରେଞ୍ଜ ଅଫିସର, ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ରେଞ୍ଜ, ବାଲେଶ୍ୱର। ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତକଳ ଉପରେ ଚଢ଼ଉ କରାଯାଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି, ଏଇଠି ଆପଣଙ୍କର କାଳିଆଖିଆରେ ରେଡ୍ ଚାଲିଛି। ବର୍ତ୍ତମାନ ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟର୍ରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, PPL Odia। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।